ଘୋଡ଼ା ଉପରେ ଚଢିଯିବା ସେ ଇଏ ଡ୍ରାଇଭର ମାନେ ଏଟା ଅନ୍ୟାୟ ହେଇଛି। ଆମେ କୀର୍ତ୍ତିକୁ ସମ୍ମାନ ଦବାନି, ଐତିହ୍ୟକୁ ସମ୍ମାନ ଦବାନି, ଆମେ କ'ଣ ହେଇଗଲେ କି? ଆମେ ଡ୍ରାଇଭର ପୁଣି ଏକାଠି ଗଲେ ଭଗବାନ ହେଇଗଲୁ କି? କ'ଣ ତମମାନେ ଉପରେ ଭାବୁଛ କି? ଆଇନ ତାକୁ ହାତକୁ ନେଇଯିବ। ତମ ଦାବି ପ୍ରତି ଆମର ସମର୍ଥନ ଅଛି, ତମେ ଯାହା ତାହା କରିଦବ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।